ଆପ୍ଲାଏ କରିଥିଲେ ସେମାନଙ୍କ ଆକାଉଣ୍ଟକୁ ସବୁ ପଇସା ଆସିଛି। 13 ତାରିଖ ପରେ 17 ତାରିଖ 18 ତାରିଖ ଭିତରେ ଯେଉଁମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିଛନ୍ତି ସେମାନେ 9 ତାରିଖ। ଜୟ ଜଗନ୍ନାଥ, ନମସ୍କାର। ରବୀନ୍ଦ୍ର ନାୟକ ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ହେଲା ସୁଭଦ୍ରା ଯୋଜନାକୁ ନେଇ। ଯେଉଁମାନେ ସୁଭଦ୍ରା ଯୋଜନା ପାଇନାହାନ୍ତି ସେମାନେ କେମିତି ପାଇବେ କି ନାହିଁ ସେଇ ବିଷୟରେ ଭିଡ଼ିଓଟି କରିଛି। ଆଉ ଯେଉଁମାନେ ପାଇଯାଇଛନ୍ତି ତ ହେବା କଥା, ଯେଉଁମାନେ ପାଇନାହାନ୍ତି ସେମାନେ ଭୟଭୀତ ହେବାର ନାହିଁ। ଆପଣ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନା ଟଙ୍କାଟି ପାଇବେ। କାହିଁକିନା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହା ସଫା ଭାବରେ କହିଦେଇ ଯାଇଛନ୍ତି ଯେ ଖୁବ୍ ଶୀଘ୍ର ଏଇ କିଛି ସମୟ ଦିନ ଭିତରେ ଆପଣ ଟଙ୍କାଟି ପାଇବେ। ଆଉ କେବେ ପାଇବେ, କେତେ ତାରିଖରେ ପାଇବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହୁଛି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯିବା ଭିଡ଼ିଓଟି। ଆଉ ମୁଁ ଏଇଟା ମୋ ମନର କଥା କହୁନି, ନିଜେ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ କହିଛନ୍ତି କି ଯେତେ ଲୋକ ସବୁ 13 ତାରିଖ ପୂର୍ବରୁ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲେ ସେମାନଙ୍କ ଆକାଉଣ୍ଟକୁ ସବୁ ପଇସା ଆସିଛି। 13 ତାରିଖ ପରେ 17 ତାରିଖ 18 ତାରିଖ ଭିତରେ ଯେଉଁମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିଛନ୍ତି ସେମାନେ 9 ତାରିଖ ଏବଂ 10 ତାରିଖ ଭିତରେ ପଇସା ଆସିବ। ଉପମୁଖ୍ୟମନ୍ତ୍ରୀ ସଫା କହିଦେଇଛନ୍ତି ଯେ 95 ଲକ୍ଷ ଲୋକଙ୍କର ମହିଳାଙ୍କର ସୁଭଦ୍ରାରେ ରେଜିଷ୍ଟ୍ରେସନ୍ ହୋଇଗଲାଣି। ଆଉ 25,11,000 ମହିଳା ସୁଭଦ୍ରା ଯୋଜନା ପାଇଗଲେଣି। ଆଉ ବହୁ ଜଲ୍ଦି ଏ ଯେଉଁ ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ବହୁ ଜଲ୍ଦି ସବୁ ମହିଳାମାନଙ୍କୁ ମିଳିବ। ଏଥିରେ କିଛି ବ୍ୟସ୍ତତା ହେବାର ନାହିଁ। ଆଉ ଆପଣ ବ୍ୟାଙ୍କ ଯାଇକି ଗହଳି କରିବା କିଛି ଦରକାର ନାହିଁ। ଆପଣ ସମସ୍ତେ ସୁଭଦ୍ରା ଯୋଜନା ପାଇବେ, ଏଥିରେ କହିବାର କିଛି ନାହିଁ। ଆଉ ଆପଣ ଯଦି ମୋ କଥାକୁ ମିଛ ଭାବୁଛନ୍ତି ତାହେଲେ ଆପଣ ନିଜେ ନ୍ୟୁଜ୍ରେ ଦେଖିପାରିବେ। ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ଗୋଟେ କରିବେ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲଟିକୁ କମେଣ୍ଟ ମଧ୍ୟ ଗୋଟେ ଦେବେ।